हेलो हाय नमस्कार जय जगन्नाथ यमी फॉर टॉमी गोटे फ्रेश न्यू एपिसोड को मु काजल आपण मानक वेलकम करुच्ची। तो बहुत दिन है एक्चुअली वीडियो आसी पार नाला कहीं ना बहुत वर्षा होता और मोर देह भी खराब थी तो एबे रेगुलरली वीडियो आसीबो मते आपण माने जेंती भल पाइबा दोथले सेंती देबे आ मो चैनल को सब्सक्राइब करिवे आ लाइक कमेंट शेयर करिया को भूलिबेनी। आ आज आमे जाउछंदी होटल आनंद बजार। आपण माने भाबुथे पूरी आनंद बजार जीवा नाही, आमे भुवनेश्वर गोटे होटेल अच्छी शहीद नगर होटेल आनंद बजार। तार लोकेशन होउची आमर शहीद नगर जो बीएमसी भवानी मॉल अच्छी तार अपोजिट पटर गली रे गोटे होटेल आनंद बजार अच्छे। से बिना पिज रसुण से बहुत सारा आइटम दिखती खावापी एंड पर्सनाली मु बहुत थर से खाई और बहुत टेस्ट लगे। चलत जावा आज से देखा खावा और एक्सप्लोर करवा कौन केमती बना हो। विचित्र नंद साहू कद नाटा दीपू आ दुकान होटेल आनंद बजार बिना प्याज रसुण होटेल ये सब बिना प्याज रसुण प्रसिद्ध खाद्य करा जाए। आउ लोकेशन ये शहीद नगर इन फ्रंट हम आइनक्स भवानी मॉल। आठार आमर सबू तो साधा उपर आइटम मिले साधा एमती कि बहुत सारा आइटम अच्छी साधार। एक्चुअली आमर घर समस्ते जयगुरु सुस्थिनी से आम घर समस्ते साधा ही खाती बिना बेसुन तो बापा इच्छा जे यदि कलु होटेल आम घर टा भी निज घर टा पूरी तो ठाकुर जगन्नाथ ये से आम साधा कलु पर डे 500 खंडे मिल सेल हो। एटी फास्ट आम आस पांच छमास आसल फास्ट एटे आसलु आमको आम रूम्रे ओनर थे से कह एक भल होटेल अच्छी जा ट्राए कर आम जो ट्राए कर फास्ट एटी तो आम सब बाहर खाऊ ना तो एटी ना खाया बहुत भल अच्छे बिना पैसा शुण अच्छी एटी कौन हुए ना मसला मसली बहुत कम थाए मैंने ठीक ठाक थाए तो देह खराब हम कहना आम रेगुलर खाऊ से खाऊ आउे खाइबे डालमा ये बेस्ट सबूत आ गोटे आइटम थे छतु भजा गोटे अच्छे से सब बेले हुए से ट्राए करेंगे बेस्ट सब।
ଏଇଟା ଭାତ, ଏଇଟା ଡାଲମା, ଏଇଟା ଆଳୁ ଭଜା, ଭେଣ୍ଡି ଆଳୁ ଭଜା, ଏଇଟା ପୋଟଳ ଆଳୁ ରସା, ଫୁଲକୋବି ଆଳୁ ତରକାରୀ, ପନିର ବଟର ମସଲା, ଚିଲି ପନିର, ଚିଲି କୋବି, ପନିର ଭୁଜିଆ, ମସରୁମ୍ ବେସର, ମସରୁମ୍ ବେସର, ଏଇଟା ମିକ୍ସ ବେସର, ଶାଗ ମୁଗ, ଏଇଟା ଆମ୍ବୁଲ ରାଇ, ଏଇଟା କ୍ଷୀରି। କମଳ କୁମାର ଝାଳ, ମୁଁ ଏଠୁ ଚାରି ବର୍ଷ ହେଲା ଖାଉଛି। ଭଲ ଭଲ ଭେରାଇଟି, ଭଲ ଲାଗେ, ସାଧା ବଢ଼ିଆ ଲାଗେ। ଏଠି ସବୁ ଏଇ ଏଇ ଏରିଆରେ କେଉଁଠି ଭଲ ଲାଗେନି ଯେଉଁଠି। ଅଲମୋଷ୍ଟ ଆଜି ଯାହା ଯାହା ବି ବନା ହେଇଥିଲା ମୁଁ ସବୁଥିରେ ଟିକେ ଟିକେ ନେଇ ଆସିଛି। ଖାଇ ତ ପାରିବିନି, ବଟ୍ ଲୋଭରେ ନେଇ ଆସିଛି, ଖାଇକି କହୁଛି କେମିତି କ'ଣ ଲାଗୁଛି। ଫାର୍ଷ୍ଟ ମୁଁ ଆପଣମାନଙ୍କୁ କହୁଛି କ'ଣ କ'ଣ ମୋ ପାଖରେ ଅଛି। ସ୍ପେଶିଆଲ ମିଲ୍ ହେଉଛି ତାଙ୍କର 100 ଟଙ୍କା, ଆଉ ନର୍ମାଲ ମିଲ୍ସ ହେଉଛି 60 ଟଙ୍କା। ମୁଁ ଗୋଟେ ସ୍ପେଶିଆଲ ମିଲ୍ ଅର୍ଡ଼ର କରିଛି, ସେଥିରେ ଦେଉଛନ୍ତି ଭାତ, ଡାଲମା, ଆମ୍ବୁଲ ରାଇ, ପନିର, ଆଉ ଶାଗ ମୁଗ, ଆଉ ମହୁର, ଚିଲି କୋବି ଅଛି, ପାମ୍ପଡ଼ ଅଛି, ଆଉ ପନିର ଭୁଜିଆ, ଚିଲି ପନିର, ପୋଟଳ ଆଳୁ ତରକାରୀ, ଆଉ ଗୋଟେ ଶାଗ ଭଜା, କୋବି ତରକାରୀ, ଆଳୁ ଚକଟା, ଆଉ ଭେଣ୍ଡି, ଆଉ କଲରା, ବାଇଗଣରେ ସୋରିଷ ମସଲା ମସଲା ଦିଆହେଇକି ଗୋଟା ଫ୍ରାଏ ହେଇଛି, ଭଜା, ଚିପ୍ସ, ଆଉ ଆନନ୍ଦ ବଜାରରେ ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ସମସ୍ତଙ୍କର ଫେଭରେଟ୍ କଖାରୁ ଫୁଲ ଭଜା ବି ନେଇ ଆସିଛୁ। ତ ଆଉ କଣ୍ଟ୍ରୋଲ କରିହେଉନି, ଖାଇକି କହୁଛି କେମିତି କ'ଣ ଲାଗୁଛି। ଗୋଟେ
ଘରେ ଭାତ ଡାଲମା ଖାଇଲେ ଯେଉଁ ଶାନ୍ତି ଲାଗେ, ମନ୍ଦିରରେ ଯେଉଁ ପୁରା ସେଇଭଳିଆ ହିଁ ଫିଲ୍ ହେଲା। ମୋତେ ଟିକିଏ ଲୁଣ କମ୍ ଲାଗୁଛି, ବାକି ଡାଲମାଟା ବହୁତ ଟେଷ୍ଟି ଅଛି। ଆମେ ଘରେ ଯେମିତି ଖାଆନ୍ତି, ଆଉ ତା ସହିତ ଗୋଟେ ମନ୍ଦିରର ବାସ୍ନା ବହୁତ ବଢ଼ିଆ ଲାଗୁଛି। ମୁଁ ଏବେ ଅଲଗା ଆଇଟମ୍ ସବୁ ଖାଇକି କହିବି। ଫାଷ୍ଟ ଚିଲି କୋବିଟା ଟ୍ରାଏ କରିବା। ବିନା ପିଆଜ ରସୁଣ, ବଟ୍ ଆପଣ ଜାଣିପାରିବେନି ଯେ ଏଥିରେ ପିଆଜ ରସୁଣ ପଡ଼ିଛି ନା ପଡ଼ିନି। ବହୁତ ଭଲ ଲାଗୁଛି। ପନିର ଭୁଜିଆ, ଅଣ୍ଡା ଭୁଜିଆ ତ ଖାଇଥିଲି, ପନିର ଭୁଜିଆ କେବେ ଖାଇନଥିଲି। ପନିର ଭୁଜିଆଟା ଆମର ଛୋଟ ଛୋଟ ପନିରରେ ମଟର କ୍ୟାପ୍ସିକମ୍ ପଡ଼ିକି ପୁରା ଫ୍ରାଏ ହେଇଛି, ଅଳ୍ପ ଅଳ୍ପ ମସଲା ଦିଆହେଇକି, ବହୁତ ଟେଷ୍ଟି ଲାଗୁଛି। ଶାଗ ମୁଗ ଟିକେ ଟ୍ରାଏ କରିବି। ଶାଗ ମୁଗଟା ପୁରା ମୁସ୍କିଲ, ପୁରା ମନ୍ଦିର ଖାଇଲା ଭଳିଆ ଫିଲ୍ ହେଉଛି। ଫେଭରେଟ୍ କଖାରୁ ଫୁଲ ଖାଇବି। କଖାରୁ ଫୁଲଟା କ୍ରିସ୍ପି ବି ଅଛି, ଆଉ ପୁରା ସଫ୍ଟ, ଟିକେ ସ୍ପାଇସି ଅଛି। ନର୍ମାଲ ଆମର ଯେଉଁମାନେ ଭେଜ୍ ରେଷ୍ଟୁରାଣ୍ଟ ବି କରନ୍ତି, ସେମାନେ ଟିକେ ଟିକେ ସ୍ପାଇସିନେସ୍ ରଖନ୍ତି, କାହିଁକିନା ଖାଇବା ପାଇଁ ଭଲ ଲାଗେ। କଖାରୁ ଫୁଲଟା ପୁରା A1, ପୁରା A1 ହେଇଛି। ପନିର ବଟର ମସଲାଟା ବି ବଢ଼ିଆ ଲାଗୁଛି, ମାନେ ଆମର କାଜୁ ପେଷ୍ଟ ପଡ଼ିକି ହେଇଛି, ଆଉ ପନିରଟା ବେଶୀ ତେଲରେ ପୁରା ଛାଣି ନାହାନ୍ତି, ନର୍ମାଲ ଫ୍ରାଏ ହେଇଛି, ଯେଉଁଟା ଅଏଲ୍ ବହୁତ କମ୍ ଅଛି ଆଉ ମସଲା ବି ବହୁତ କମ୍, ବଢ଼ିଆ ଲାଗୁଛି। ଆଉ ଏଇ ପନିର ବଟର ମସଲା ସହିତ ପରଟା ଗୋଟେ ଖାଇବେ, ପୁରା ଦିଲ୍ ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଛି। ଆଉ ଗୋଟେ ଦେଶୀ ଆଇଟମ୍, ଭେଣ୍ଡି ବାଇଗଣ କଲରା ସୋରିଷ ମସଲା ଦିଆହେଇକି ଫ୍ରାଏ ହେଇଛି, ବଢ଼ିଆ ଫ୍ଲେଭର ଆସୁଛି। ପୁରା ସୋରିଷ ମସଲାଟା ପୁରା ପ୍ରପର ୱେରେ କୁକ୍ ହେଇଛି, ଆଉ ଏଇ ଆମର ଭେଣ୍ଡି ଆଉ ବାଇଗଣର ଟେଷ୍ଟଟାକୁ ପୁରା ଡବଲ କରିଦେଉଛି। ଚିପ୍ସଟା ବି ପୁରା ସରୁ ସରୁ କଟା ହେଇଛି, ଚିପ୍ସଟା ବି ବଢ଼ିଆ ଲାଗୁଛି। ଓଭରଅଲ୍ ବହୁତ ଭଲ ଅଛି ଆଇଟମ୍, ବହୁତ କମ୍ ପ୍ରାଇସ୍ରେ। ସବୁ ଏକ୍ସଟ୍ରାର ପ୍ରାଇସ୍ 30 ଟଙ୍କା 20 ଟଙ୍କାରୁ ଷ୍ଟାର୍ଟ, କେବଳ ପନିରବାଲା ଆଇଟମ୍ ଯାହା ବି ଅଛି 60 ଟଙ୍କା, ଫିର୍ ବି 60 ଟଙ୍କା ହିସାବରେ ବହୁତ, ମାନେ ଲିଟରାଲି କହିବାକୁ ଗଲେ ପୁରା ୱର୍ଥ ଇଟ୍ ଅଛି। ପୁରା ମାନେ ଯେଉଁ କହନ୍ତିନି ନାଁଟା ଆନନ୍ଦ ବଜାର, ଖାଇକି ପୁରା ଆନନ୍ଦ ଆନନ୍ଦ ହିଁ ଫିଲ୍ ହେଉଛି, ବହୁତ ବଢ଼ିଆ ଲାଗିଲା। ଆଉ ଯେଉଁମାନେ ଭେଜ୍ ପ୍ରିଫର କରୁଛନ୍ତି, ଏଇଟା ଭେଜ୍ ଲୋକଙ୍କ ପାଇଁ ଆଉ ଗୋଟେ ବଢ଼ିଆ ଏକ୍ସପ୍ଲୋର ବାଲା ଭିଡ଼ିଓ, ଆସିକି ଖାଇକି ଟ୍ରାଏ କରନ୍ତୁ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଓକେ ଗାଇସ୍, ସି ୟୁ ଇନ୍ ଦ ନେକ୍ସଟ ବ୍ଲଗ୍। ଟିଲ୍ ଦେନ୍ ଟେକ୍ କେୟାର୍, ବାଏ, ଜୟ ଜଗନ୍ନାଥ।